ନମସ୍କାର। ଆଜି ମତେ ବହୁତ ଖୁସି ଲାଗୁଛି, ଯେମିତି ଫିଲ୍ ହଉଛି ମୁଁ ମୋ ମା କୋଳରେ ଛିଡା ହେଇଛି। ଜନତା ରଙ୍ଗମଞ୍ଚ ଓଡ଼ିଶାର ଗୋଟେ ପୁରୁଣା ରଙ୍ଗମଞ୍ଚ। ଯେହେତୁ ଆମେ ମୁଁ ପିଲାବେଳେ ମୁଁ ସବୁ ସିନିୟର ଆର୍ଟିଷ୍ଟ ମାନଙ୍କ ମୁହଁରୁ ଶୁଣେ ଯେ ଜନତା ରଙ୍ଗମଞ୍ଚ, ଅନ୍ନପୂର୍ଣ୍ଣା ଥିଏଟର, କଟକର ଦିଟା ରଙ୍ଗମଞ୍ଚ ବହୁତ ପ୍ରସିଦ୍ଧ ଆଉ ବହୁତ ପପୁଲାର। ଯେତେବେଳେ ଆମେ ଛୁଆବେଳେ ଶୁଣୁ ଯେ ଏଇ ରଙ୍ଗ ଜନତା ଏବଂ ଅନ୍ନପୂର୍ଣ୍ଣା, ଏଇ ଦୁଇଟା ରଙ୍ଗମଞ୍ଚ ମୁଁ ଶୁଣେ। ଆଉ ମୋର ମାନେ ସେ ସୌଭାଗ୍ୟ ନଥିଲା ଜନତା ରଙ୍ଗମଞ୍ଚରେ ଅଭିନୟ କରିବାର। ତେଣୁ ଆଜି ସମୟ ଆସିଛି, ମୁଁ ଏଇ ମଞ୍ଚରେ ଦେଖିବା ପାଇଁ ମୋର ସୌଭାଗ୍ୟ ଆଜି ଆସିଛି ଆଉ ନିଶ୍ଚୟ ଦେଖିବି। ଆଉ ଏ ଜନତା ରଙ୍ଗମଞ୍ଚ ବିଷୟରେ ଗୋଟିଏ କଥା କହିବି, ତମ ପୁରୁଣା ଆଜି ପ୍ରଥମ ଯୋଉ ନାଟକ ଚାଲିଛି, ଉମେଶ ଭାଇ, ଟନିଆ ଭାଇ ଯିଏ ଅଛନ୍ତି ପରିବେଷଣ କରୁଛନ୍ତି, ସେ ମୋର ଗୁରୁ। ଆଉ ଏ ନାଟକଟି ବହୁତ ସୁନ୍ଦର ନାଟକଟି ଆଉ ବହୁତ ଆସୁଛନ୍ତି ଦର୍ଶକ ମାନେ, ବହୁତ ପ୍ରଶଂସା ଏଇ ନାଟକଟି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଏ ଜନତା ରଙ୍ଗମଞ୍ଚକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଆଉ ଥରେ ଓଡ଼ିଶାରେ ଏଇ ଯୋଉ କଳାଟି ଯୋଉ ଲୁଚିକି ରହିଯାଇଛି, ତ ଏଇ ଯୋଉ ଥିଏଟର ଯୋଉ ଲାଇଭରେ ଯୋଉ ଲୋକମାନଙ୍କୁ ଯୋଉ ଆମେ ଯୋଉ ଅଭିନୟର ଯୋଉ ପରିବେଷଣ ଲୋକଙ୍କୁ ଦେଖେଇବା, ସେଇ ଜିନିଷଟା ଆପଣମାନେ ଡାଇରେକ୍ଟ ଦେଖିପାରିବେ। ଯୋଉ ସିନେମାରେ ସେ ଜିନିଷ ଆଉ ଏବେ ଦେଖିବାକୁ ମିଳୁନି, ଯୋଉଟା କି ଆମର ଓଡ଼ିଶାର ପ୍ରକୃତ କଳା। ଆମେ ଯୋଉ ଏଇ ରଙ୍ଗମଞ୍ଚ ଧୀରେ ଧୀରେ ଆମର ଲୋପ ପାଇଗଲାଣି, ଆଉ ଏବେ ଆମେ ଏଇ ଜନତା ରଙ୍ଗମଞ୍ଚ ହଉ କିମ୍ବା ଅନ୍ୟ କୌଣସି ଥିଏଟର ହଉ, ଆମେ ଏଇ ମାଧ୍ୟମରେ ଲୋକମାନଙ୍କୁ ନିହାତି ମାନେ ପରିବେଷଣ କରିବୁ ବୋଲି ଆଶା କରୁଛୁ।